ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧି ପୀଠକୁ। ଆସନ୍ତୁ, ଆପଣଙ୍କୁ ଦେଖେଇବା ଭିତରର ଚିତ୍ର। ଏଇ ଦେଖନ୍ତୁ, ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧି ପୀଠ, ଯେଉଁଠି ଆପଣ ଦେଖିପାରୁଥିବେ ତାଙ୍କ ସମାଧି ପୀଠ ଉପରେ ରକ୍ଷଣାବେକ୍ଷଣ ଅଭାବରୁ କିପରି କୁକୁର ଗୋଟେ ତାଙ୍କ ସମାଧି ପୀଠ ଉପରେ ଶୋଇଛନ୍ତି। ସମାଧି ପୀଠ ଭିତରେ କୁକୁର ବୁଲୁଛନ୍ତି। ଇଏ ହେଉଛି ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସମାଧି ପୀଠ, ଯିଏକି ସ୍ୱତନ୍ତ୍ର ଉତ୍କଳର ପ୍ରାଣ ପ୍ରତିଷ୍ଠାତା। କିନ୍ତୁ ପ୍ରଶାସନଙ୍କ ଦାୟିତ୍ୱହୀନତା ଅଭାବରୁ ଆଜି ତାଙ୍କର ସମାଧି ପୀଠ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ି ରହିଛି। ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ପ୍ରତିଦିନ ଏଠାରେ ପୂଜ୍ୟ ପୂଜା ଆରମ୍ଭ କରାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ସରକାର ନ ଚେତିବେ, ଏହାର ଏଇ ପୀଠର ଉନ୍ନତିକରଣ ନ ହେବ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଏଠାରେ ଆମେ ଯେତେ ପୂଜ୍ୟ ପୂଜା କଲେ, ଯାହା କଲେ ବି ଏଠାରେ ଏମିତି ଏଇଟା ପ୍ରତିଦିନର ଘଟଣା ଯେ ସମାଧି ପୀଠ ଉପରେ କୁକୁର ଶୋଇଥିବେ। ହାଇ, ଯେ ଇଏ ସମଗ୍ର ଉତ୍କଳକୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ତିଆରି କଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ବିନ୍ଧାଣୀ ଯିଏ, ଆମ ପୂଜ୍ୟ ପୂଜା, ତାଙ୍କୁ ଆମେ କିଭଳି ସମ୍ମାନ ଦେଉଛୁ ଦେଖନ୍ତୁ ଆଜ୍ଞା। ତାଙ୍କ ସମାଧି ପୀଠ ଭିତରେ କୁକୁର, ଗାଈ ଗୋରୁ ଏସବୁ ବୁଲୁଛନ୍ତି। କିଭଳି ଅବସ୍ଥାରେ ପଡ଼ି ରହିଛି! ଯେଉଁଠି ମଧୁସୂଦନ ଦାସଙ୍କର ଏଭଳି ଅବସ୍ଥା, ସେଠୁ ଆପଣ ଜାଣିପାରୁଥିବେ ରାଜ୍ୟର ସାଧାରଣ ଲୋକଙ୍କର କ'ଣ ଅବସ୍ଥା ଥିବ, ସରକାର କିଭଳି ଭାବରେ ସାଧାରଣ ଲୋକଙ୍କର ଏ ରାଜ୍ୟରେ କ'ଣ ଅବସ୍ଥା। ଏଠି ସରକାରଙ୍କ ଦୃଷ୍ଟି ପଡ଼ୁନି। ଆପଣମାନେ ହିଁ ନିଜେ ଚିନ୍ତା କରନ୍ତୁ ଯେ କେତେ ଦୂର ଠିକ୍ ମଧୁସୂଦନ ଦାସଙ୍କ ସମାଧି ପୀଠରେ ଏଭଳି କୁକୁର ଶୋଇବା, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା, ଆଉ ଆମେ ସମଗ୍ର ଓଡ଼ିଆ ଜାତି ଏସବୁକୁ ଦେଖିକି ଚୁପ୍ ରହିଯିବା।